ଭିତରେ ବଇଛି ବୁଢା ଓଲ୍ଡ ଇଜ ଚଷମା ଲଗେଇଛି। ଜୟ ଜଗନ୍ନାଥ, ହ୍ୟାଲୋ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଶଶିକାନ୍ତ। ଆଜି ଆମେ ଆସୁଛୁ ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବୁଲି। ଆଉ ଏଇ ବିଶ୍ୱକର୍ମା ପୂଜାରେ କେତେ ଭିଡ, କେତେ କଣ ପୁରା ଅଲଗା ପୁରା ମସ୍ତି ପୁରା ତ ସବୁ ଆମେ ଏଇଟା ଦେଖେଇବୁ। ତ ଆସନ୍ତୁ ମୋ ସାଙ୍ଗରେ ଏମିତି ରହିଥାନ୍ତୁ। ଆଉ ଯିଏ ବି ଆସନ୍ତି ମତେ ହାଇ ଜଣାନ୍ତୁ, ଯିଏ ବି ନ ଆସନ୍ତି ମୋ ଭିଡିଓର ଲାଷ୍ଟ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ। ପୁରା ଦେଖିପାରୁଥିବେ ସମୁଦ୍ର କୂଳରୁ ପ୍ରାୟ ମେଢ ପାଖାପାଖି 2.5 କିଲୋମିଟର ଦୂର ହବ। ସମୁଦ୍ର କୂଳରୁ ଲାଗିଛି ଗାଡି ଲାଇନ, ଆଉ ଲୋକଙ୍କର ଭିଡ ପ୍ରବଳ। ଗାଡି ଥୋଇଛନ୍ତି ପୁରା 2.5 କିଲୋମିଟର ଦୂରରେ। ସମୁଦ୍ର କୂଳରେ ଥୁଆ ହେଇଛି 2.5 କିଲୋମିଟର ଦୂରରେ, ତ ସେଠି କଣ ହେଇଥିବ। ତ ଆସନ୍ତୁ ଆଗକୁ ଦେଖିବା ପୁରା ରାଜଧାନୀ ଜିନିଷ। ଯେତେ ଯାହା କିନ୍ତୁ ଖାଲିରେ ବୁଲ କି ଯାହାର ମେଳା ଭିତରେ ବୁଲିବା ମଜା ହେଲା। କାହିଁକିନା ପେଲା ପେଲି ଚପା ଚପି ଆଉ କିଏ ସବୁ ଲାଇନ ଚାହୁଁଥିବ, ଆଉ ତା ଭିତରେ ଧକ୍କା ମରା ମଜା ଆସିବା ଅଲଗା। ଘୋଷାଣି ଟାଣିବା ତ ହାତ। ତ ଧନ୍ୟବାଦ। ଆଗକୁ ଦେଖିବା ଆମର ଏଠି ଆଉ ଦେଖିପାରୁଥିବେ ପୁରା ଗେଟ୍ ବି ବହୁତ ସୁନ୍ଦର ହେଇଛି। ମେଢର ସାଜ ସଜା ପୁରା ଏମିତି ଲାଗୁଛି ଏମିତି ସତରେ ଆସି ପ୍ରଭୁ ବିଶ୍ୱକର୍ମା ଏଠି ଗଢି ଯାଇଛନ୍ତି। ପୁରା ଅଲଗା ସାଜସଜା, ତା ଭିତରେ ଯୋଉ ଭିଡ ଭିତରେ ଲାଇଟିଂ ଟା ବହୁତ ମସ୍ତ ଲାଗୁଛି। ତ ଆଗକୁ ଦେଖିବା ଆମ ନେକ୍ସଟ ଭିଡିଓ ଟା କେମିତି ଲାଗୁଛି। ଦେଖାଉଛି ତ ଆସନ୍ତୁ ସବୁଟା ଜିନିଷ ଆମ ଗାଁରେ ବି ଦେଖିଥିବେ। ବୁଢା ଘରକୁ ଯୋଉ ଚିକିଣିଆ ଟକି କିନ୍ତୁ ବୁଢା ଘରକୁ ବାହାନ୍ତି। ସେ ମୂର୍ତ୍ତିଟା ଏମିତି ପପୁଲେଟ୍ ହେଇଛି, ଠିକ କେଞ୍ଚ ଜାଗାରେ ବାଜିବ। ଏଇଟା ମୂର୍ତ୍ତି ଦେଖନ୍ତୁ, ବନ୍ଧା ବୁଢାକୁ ବାହାଇଛି ଗୋଟେ ଚିକିଣିଆ ଟକି। କେମିତିଆ ମଜାଦାର ଜିନିଷ, ଆହୁରି ବଢିଆ ଜିନିଷ ଦେଖିବାକୁ।
ମଦ ପିଇକିରି ଆସିଲା ପରେ ଘର ଯୋଉ ଘରଣୀର କଳି ଖାଲି ଛାଛୁଣି ଧରି ଗୋଡା କଳି ଏଇଟା ପାଖକୁ ଆସ ଦେଖିବ ମଦକୁ ପିଟୁଛି। ଆଉ ଗୋଟେ ଦେଖିବା ଆମ ପୌରାଣିକ ଜିନିଷ ଆଗ କାଳରୁ କେମିତି ବିବାହ ହଉଥିଲା ଆଉ କେମିତି ହଉଥିଲା। ଆମର ତ ଏବେ ଅଡି ମର୍ସିଡିଜ ପୁରା BMW ଗାଡି ଯାଉଛନ୍ତି, ଆଗରୁ କେମିତି ଯାଉଥିଲେ ଆଗକୁ ବୁଢା ମାନେ ଟେକି ନଉଥିଲେ। ଏଇଟା ଦେଖିପାରୁଥିବେ ସବାରି ପାନିଂ ହେଇଛି ଭିତରେ ବଇଛି ବୁଢା ଓଲ୍ଡ ଚଷମା ଲଗେଇଛି। ଯାତ୍ରା ବୁଲା ଏବେ ସରିଲା, ଆମେ ବାହାରିଲୁ ଏବେ ଘରକୁ। ହାଏ ଟାଟା ବାଏ ବାଏ। ଗାଡି ଅଛି ପଳେଇଲୁ।